ଅରୁଣ ସ୍ତମ୍ଭ ନିକଟରେ ଦୀପ ଜଳୁଛି, ଘିଅ ଦୀପ ଜଳୁଛି। ଆଜିକାଲି ମଧ୍ୟ କୌଣସି ଭକ୍ତ ଯଦି କ୍ୟାଣ୍ଡେଲ ଆଣିକିରି ମହମବତୀ ମଧ୍ୟ ସୁଲଭ ଭାବରେ ନ୍ୟାୟଣା କରାଯାଇ ପାରିବ। ତେଣୁ ଘିଅବତୀଟିଏ ଜାଳିବା ପୂର୍ବରୁ ଆମର ମ୍ୟାଚିସ୍ଟିଏ ଦରକାର, ବଳିତା ଦରକାର, ଘିଅ ପ୍ୟାକେଟକୁ କାଟିବା ଦରକାର, କଇଁଚିରେ ତାକୁ ସଜାଡ଼ିବା ଦରକାର, ଜାଳିବା ଦରକାର। ମହମବତୀରେ କିନ୍ତୁ ଏତେ ଆବଶ୍ୟକତା ନଥାଏ। ଧୂପକାଠି ହଉ, ମହମବତୀ ହଉ, ଘିଅ ଦୀପ ହଉ, ଯାହାର ଭକ୍ତି ଯେମିତି ସିଏ ତାର ଭକ୍ତି ନିବେଦନ କରିବା ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ଠାକୁରଙ୍କର ପ୍ରବେଶ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ କିଏ କଣ ପ୍ରଜ୍ୱଳନ କଲେ ସେଇଟା ତାଙ୍କ ଶ୍ରଦ୍ଧାର ବିଶ୍ୱାସର କଥା, ସେଥିରେ ଆମର କିଛି କହିବାର ନାହିଁ। ଅରୁଣ ସ୍ତମ୍ଭ ନିକଟରେ ଦୀପ ଜଳୁଛି, ଘିଅ ଦୀପ ଜଳୁଛି। ଆଜିକାଲି ମଧ୍ୟ କୌଣସି ଭକ୍ତ ଯଦି କ୍ୟାଣ୍ଡେଲ ଆଣିକିରି ମହମବତୀ ମଧ୍ୟ ସୁଲଭ ଭାବରେ ନ୍ୟାୟଣା କରାଯାଇ ପାରିବ। ତେଣୁ ଘିଅବତୀଟିଏ ଜାଳିବା ପୂର୍ବରୁ ଆମର ମ୍ୟାଚିସ୍ଟିଏ ଦରକାର, ବଳିତା ଦରକାର, ଘିଅ ପ୍ୟାକେଟକୁ କାଟିବା ଦରକାର, କଇଁଚିରେ ତାକୁ ସଜାଡ଼ିବା ଦରକାର, ଜାଳିବା ଦରକାର। ମହମବତୀରେ କିନ୍ତୁ ଏତେ ଆବଶ୍ୟକତା ନଥାଏ। ଧୂପକାଠି ହଉ, ମହମବତୀ ହଉ, ଘିଅ ଦୀପ ହଉ, ଯାହାର ଭକ୍ତି ଯେମିତି ସିଏ ତାର ଭକ୍ତି ନିବେଦନ କରିବା ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ଠାକୁରଙ୍କର ପ୍ରବେଶ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ କିଏ କଣ ପ୍ରଜ୍ୱଳନ କଲେ ସେଇଟା ତାଙ୍କ ଶ୍ରଦ୍ଧାର ବିଶ୍ୱାସର କଥା, ସେଥିରେ ଆମର କିଛି କହିବାର ନାହିଁ। Nalanda Group of Institutions, empowering children since 2003.